ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସୁସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଦୁଇହଜାର ବାଇଶ ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରୁଛେ ପୂର୍ବବର୍ତ୍ତୀ ଦୁଇ ହଜାର ଉଣେଇଶ ମସିହାରେ ଆସିଥିବା ପ୍ରଶ୍ନପତ୍ରର ଆଲୋଚନା କରୁଛେ ଏବେ ଆଜି ଆମେ ଆଉ କେତୋଟି ପ୍ରଶ୍ନର ଆଲୋଚନା କରିବା ତେବେ ପୂର୍ବବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର୍ କରିବେ କମେଣ୍ଟ ଦେବେ ତେବେ ଏବେ ଆମେ ବିଶେଷ ପରବର୍ତ୍ତୀ ପ୍ରଶ୍ନ ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ ଶହେ ତେତିଶ ଓ ଶେଷ ଦୁଇଟିର ଗୁଣଫଳ ହେଲା ଦୁଇଶହ ନଅ ହେଲେ ସଂଖ୍ୟା ଗୁଡ଼ିକ ଯଥାକ୍ରମେ କେତେ ହେବ ଦେଖ ତିନୋଟି ମୌଳିକ ସଂଖ୍ୟାର ଗୁଣଫଳ ଦେଇ ଦେଖ ସେଥିରୁ ତିନୋଟି ମୌଳିକ ସଂଖ୍ୟା ଦେଖ ପ୍ରଥମ ହେଲା ଏଇଟା ହେଲା ପ୍ରଥମ ମୌଳିକ ସଂଖ୍ୟା ଏଠି ହେଲା ଫାଷ୍ଟ ଆଉ ଏଇଟା ସେକେଣ୍ଡ ଆଉ ଏମିତି ଥାର୍ଡ଼ ତିନିଟା ମୌଳିକ ସଂଖ୍ୟାର କଥା କୁହାଯାଇଛି ସେ ଦେଇଛି ପ୍ରଥମ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ହେଉଛି ଶହେ ତେତିଶ ହେଲା ପ୍ରଥମ ଦୁଇଟି ମୌଳିକ ସଂଖ୍ୟା ବୋଲେ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ହେଲା କେତେ ଗୁଣିଲେ ହେବ ଶହେ ତେତିଶ ଏବଂ ଶେଷ ଦୁଇଟି ଶେଷ ଦୁଇଟି କହିଲେ ଦ୍ୱିତୀୟ ଆଉ ତୃତୀୟ ପ୍ରଥମ ଦୁଇଟି କହିଲେ ପ୍ରଥମ ଆଉ ଦ୍ୱିତୀୟ ଶେଷ ଦୁଇଟି କହିଲେ ଦ୍ୱିତୀୟ ଆଉ ତୃତୀୟ ତାର ଗୁଣଫଳ ହେଉଛି ଦୁଇଶହ ନଅ ଦୁଇଶହ ନଅ ତେବେ ଆମକୁ ସଂଖ୍ୟା ତିନୋଟି କିଏ ସେ ପ୍ରଥମ କିଏ ଦ୍ୱିତୀୟ କିଏ ତୃତୀୟ କିଏ ସେ କ୍ରମରେ ଆମେ ବାଛିବା ଦେଖ ଏବେ କ'ଣ କରିବା ନା ପ୍ରଥମ ଦ୍ୱିତୀୟକୁ ଗୁଣି ଦେଲେ ଯଦି ଶହେ ତେତିଶ ହେଉଛି ଆମେ ଶହେ ତେତିଶକୁ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବା ବୋଲେ ଶହେ ତେତିଶକୁ କ'ଣ ତାକୁ ଫ୍ୟାକ୍ଟ୍ରିଏସନ୍ କରିଦେବା ଯେଉଁ ଉତ୍ପାଦକୀକରଣ ହେଲା ଏହା शहे तेतीस का द्वारा विभाज्य हाँ के मौलिक संख्या द्वारा ना सात द्वारा है सत के आर रु सत ग तेसठी सात नुआ तेसठी है बोले न आउ आत रुणफल है शहे तेतीस से कह प्रथम दुई एवं दुईटियाग संख्या मौलिक तेबे तेब प्रथम संख्याटी आम पाई के सात দ্বিতীয় সংখ্যাটি পাই গ'লে কেতিয়া উনৈছ হ'ল প্ৰথম আৰু দ্বিতীয় সংখ্যা আমি পাইলে এই তৃতীয় সংখ্যা পাই তৃতীয় সংখ্যা কেতিয়া পাইছে দ্বিতীয় আৰু তৃতীয়ৰ গুণফল দুইশ ন এবোৰ দ্বিতীয় সংখ্যা টি আমি উনৈশ পাই গলে ত' তৃতীয় সংখ্যা টি কেতে ন কু উনৈশৰে ভাগ কৰি দবা দেখ দু ন কু আমি উনৈশৰে ভাগ কৰ বাই उन्ईस गोटे संख्या द्वितीय संख्या पाइ रे भाग गले उन्श के बढ़ला के बढ़ला कोड़े उन्ईस गल एक बढ़ला ते? तो एक पुणी उ अर्थात एगार पाइले बोले तृतीय संख्या तृतीय संख्या टीग एगार ହେଲା ବୋଲେ ପ୍ରଥମ ସଂଖ୍ୟାଟି ସାତ ଦ୍ୱିତୀୟ ସଂଖ୍ୟାଟି ଉଣେଇଶ ତୃତୀୟ ସଂଖ୍ୟାଟି ଏଗାର ତେବେ ଏହି କ୍ରମରେ କେଉଁ ଅପସନ୍ ରହିଛି ସାତ ଉଣେଇଶ ଏଗାର ନା ଆମର ସାତ ଉଣେଇଶ ଏଗାର ପ୍ରଥମ ସାତ ଦ୍ୱିତୀୟ ଉଣେଇଶ ତୃତୀୟ ଏଗାର ଆମର ବି ଅପସନ୍ଟି ଠିକ୍ ଅଛି ସାତ ଉଣେଇଶ ଆଉ ଏଗାର प्रश्न गोटे संख्या पंद्रह और बार उभय द्वारा विभाज्य पंदर और बार उभय द्वारा विभाज्य अटे निम्नरे दि जाइ उत्ति ठीक नुहे कोई उक्ति ठीक नुहे आम बाछवा जो उक्ति गुड़िक दि जा कौन सी संख्याटी जदि पंदर आार द्वारा विभाज्य होता है ताकि कौ उटी प्रजोज्य हम प्रजोज्य नुहे युक्ति नुहे एबे देखो আমাৰ প্ৰথম এৰ অ সংখ্যাটি যে পন্দৰ ঔ বাৰ দ্বাৰা বিভাজ্য হ'ব নিশ্চিতভাৱে পোন্ধৰ গুণ বাৰ দ্বাৰা বিভাজ্য হ'ব নিশ্চিতভাৱে কোৱা যায় পাৰিব নহয় ক'ম বুজিলা যি কওঁ গোটেই সংখ্যা পোন্ধৰ ও বাৰ উভয় দ্বাৰা বিভাজ্য निम्न दि जाऊक्ति ठीक नुह बले दरा, दरा नह, है बोले जो संख्या पंद्रह आार द्वारा उभय द्वारा विभाज्य से संख्या पंदर आार लस आग ना नहीं पंद्रह आार लस आगु से होख यमें पंदर आार लस आगु नवा आम देख के ना बार पंचा षाठी पंदर चौक षाठिए तेनालीस आग हो षा ହେଲା ବୋଲେ ସେ କହୁଛି ଯେ ସଂଖ୍ୟାଟି ଏଇ ଯେଉଁ ଷାଠିଏ ସଂଖ୍ୟାଟି ମନେକର ପନ୍ଦର ଗୁଣ ବାର ଦ୍ୱାରା ବିଭାଜ୍ୟ ହେବ ନିଶ୍ଚିତ ଭାବେ କୁହାଯାଇପାରିବ ନାହିଁ ବୋଲେ ପନ୍ଦରକୁ ବାରରେ ଗୁଣିଲେ ଯେତେ ପନ୍ଦର ଗୁଣ ବାର ହେଲା ପନ୍ଦର ଗୁଣ ବାର ଏ ଗୁଣିଲେ ଗୁଣ ଫଳ ହେଲା ଦ୍ଵାରା ই সংখ্যাটি বিভাজ্য হ'ব কি হ'ল কোৱা যায় পাৰিব নাহি হৈ পাৰে নহাৰে কাৰণ গুণফল যে অধিক হৈ যাব ইয়াৰ দ্বাৰা বিভাজ্য কেতি হ'ব তে হৈ পাৰে নহয় তে নিশ্চিত কোৱা যায় পাৰিব নাহ বুলি কোৱাগলা তেণু এই অপশ্ছন টি ঠিক অঁ পৰৱৰ্তী কোৱা যায় কণ বি অপশনৰে কোৱা যায় যে সংখ্যাটো তিনি দ্বাৰা বিভাজ্য হোৱা নিশ্চিত নিশ্চিত ভাৱে সংখ্যাটি ତିନି ଦ୍ୱାରା ବିଭାଜ୍ୟ ହେବ କାହିଁକି ନା ପନ୍ଦର ଆଉ ବାର ଉଭୟ ସଂଖ୍ୟା ତିନି ଦ୍ଵାରା ବିଭାଜ୍ୟ ହେଲା ତେଣୁକରି ତା ମଧ୍ୟ ସେ ଗୁଣଫଳ ମଧ୍ୟ ସେ ତିନି ଦ୍ଵାରା ବିଭାଜ୍ୟ ହେବ ଏବଂ ସଂଖ୍ୟାଟି ପାଞ୍ଚ ଦ୍ଵାରା ବିଭାଜ୍ୟ ହେବା ନିଶ୍ଚିତ ପୁଣି କହୁଛି କ'ଣ ନା ସେ ସଂଖ୍ୟାଟି ପାଞ୍ଚ ଦ୍ୱାରା ବି ନିଶ୍ଚୟ ବିଭାଜ୍ୟ ହେବ ଦେଖ ଏଇଠୁ ଗୋଟିଏ କଥା ଲକ୍ଷ୍ୟ କର ଯଦି ଲସ୍ ଆଗକୁ ଷାଠିଏ ହେଲା ଆମେ ଷାଠିଏ ତ ପନ୍ଦର ଆଉ ବାର ଦ୍ଵାରା ବି ଭାଜ ତେଣୁ ଷାଠିଏର ଗୁଣିତକ ଗୁଡ଼ିକ ହେଲା ବୋଲେ ଷାଠିଏ ଦୁଗୁଣେ ଶହେ କୋଡ଼ିଏ ହେଲା ଷାଠିଏ ଦୁଗୁଣେ ଶହେ କୋଡ଼ିଏ ଶହେ ହେଟୁ ଷାଠିଏ ତିରିକି ଶହେ ଅଶୀ ଷାଠିଏ ଚଉକୁ ଦୁଇଶହ ଚାଳିଶ ଇଏ ସବୁ ସଂଖ୍ୟା ଗୁଡ଼ିକ ମଧ୍ୟ ବାର ଆଉ ପନ୍ଦର ଦ୍ଵାରା ବି ଭାଜ ଏବଂ ସବୁ ସଂଖ୍ୟାର ଏକ ଘରେ ଯେହେତୁ ଷାଠିଏର ଏକ ଗହରେ ଶୂନ ଅଛି ସବୁ ସଂଖ୍ୟା ଗୁଡ଼ିକ ମଧ୍ୟ ପାଞ୍ଚ ଦ୍ଵାରା ବିଭାଜ୍ୟ ହେବ ହେଲା ଏବେ କୁହାଯାଉଛି କ'ଣ ସି ଅପସନ୍ଟି ମଧ୍ୟ ଠିକ୍ ଅଛି ସଂଖ୍ୟାଟି ପାଞ୍ଚ ଦ୍ଵାରା ବିଭାଜ୍ୟ ହେବା ନିଶ୍ଚିତ ଆଉ ତେବେ ଡି ଅପସନରେ ରହିଲା କ'ଣ ନା ସଂଖ୍ୟାଟି ପନ୍ଦର ଓ ବାର ଦ୍ଵାରା ବିଭାଜ୍ୟ ହେବା ନିଶ୍ଚିତ ହେଲା ଦେଖ ଏଇ କ୍ଷେତ୍ରରେ ପ୍ରଥମରୁ କୁହାଯାଇଛି ଯେ সেই সংখ্যাটি পোন্ধৰ আৰু বাৰৰ গুণফল দ্বাৰা বিভাজ্য হ'ব নিশ্চিত নুহে কাৰণ প্ৰথমে অপশন সেই নিশ্চিত কৰা যায় পাৰিব নাই এইটো নিশ্চিত তুণু আমাৰ কণ প্ৰথম অপশনটি ঠিক অঁ কিন্তু দ্বিতীয় অপশন টি কয় উক্তিটি ঠিক নাই এই উক্তিটি ইয়াৰপৰা প্ৰযোজ্য নুহে তুমি এই ডি অপশন টি ଠିକ୍ ଅଛି ସବୁ କ୍ଷେତ୍ରରେ ହେଇପାରିବ ନାହିଁ ଏ ଯେଉଁ ନିଶ୍ଚିତ କରାହେଇଛି ନିଶ୍ଚିତ ହେବ ନାହିଁ ହେଇପାରେ ନହେଇ ବି ପାରେ ଠିକ୍ ଅଛି ଆମର ଡି ଅପସନ୍ଟି ଠିକ୍ ହେଲା ହେଲା ପରବର୍ତ୍ତୀ ପ୍ରଶ୍ନ ଦଶ ଓ ସତୁରି ମଧ୍ୟରେ ଯେଉଁ ଚାରୋଟି ସଂଖ୍ୟାର ଗ ଆଗ ଷୋହଳ ହୁଏ ସେମାନଙ୍କର ଲସ୍ ଆଗ କେତେ ଦେଖ ଦଶ ଆଉ ସତୁରୀ ମଧ୍ୟରେ ଯେଉଁ ଚାରିଟା ସଂଖ୍ୟାର ଗାଗୁ ଷୋହଳ ହୁଏ କହୁଛି ଆଚ୍ଛା ଦେଖ କେଉଁ କେଉଁ ସଂଖ୍ୟାର ଦଶ ଆଉ ସତୁରି ମଧ୍ୟରେ ଗ ସାଗୁ ହେବ ଷୋହଳ ନା ସେ ସଂଖ୍ୟା ଗୁଡ଼ିକ ହେଉଛି ଷୋହଳର ଗୁଣିତକ ତେବେ ଦଶ ଆଉ ସତୁରି ମଧ୍ୟରେ କେଉଁ ସଂଖ୍ୟା ସବୁ ରହିଛି ଷୋହଳର ଗୁଣିତକ ନା ଗୋଟିଏ ହେଉଛି ଷୋହଳ ଷୋହଳକେ ଷୋହଳ ଏବଂ ଷୋହଳର ଦୁଇ ଗୁଣ ଷୋହଳ ଦୁଇଗୁଣ ବତିଶ ଷୋହଳ ତିରି କି अड़चाश आोल चौकू चौष्टि है षोलचा अशी सतुरी ठारती तेरे यू चारोटी संख्या रही षोह बतीस अड़चाश आ चौष्टि से कहान लस आग के लस बाहर कर लस आग बाहर कले देख सी षोह सब षोह द्वारा बाहर कर प्रथम है षोह बागले षोह के षोह षोल दुगुण बतीस षोल तीर कि अड़चाश आोल चौक चौष्ट चोग एवं कतरे भाग हम आम आउ बाहर करणु ये संख्या दुई आार्जराज तेणु आम दुईरे भाग करद एक वो लेला दुई के दुई तीन ओल्हेला दुई दुगुण चार है के না ষোল গুণ দুই গুণ তিনি গুণ দুই হল এবার গুণিদে কেতলা না দেখ দুই ছ কি ছুণে বার বার কু রে গুণলে বারশক বা দুই ବାରକେ ବାର ସାତ ଉଣେଇଶ ହେଲା ଶହେ ବୟାନବେ ତେବେ ଏଇ ଯେଉଁ ଚାରୋଟି ସଂଖ୍ୟା ରହିଲା ଷୋହଳ ବତିଶ ଅଠଚାଳିଶ ଆଉ ଚଉଷଠି ଏମାନଙ୍କର ଗ ସାଗ ହେଇଗଲା ଶହେ ବୟାନବେ ଆମର ସି ଅପସନ୍ ଟି ଠିକ୍ ଅଛି ଠିକ୍ ଅଛି ଏବେ ସି ଅପସନ୍ରେ ଠିକ ଦେବା ପରବର୍ତ୍ତୀ ପ୍ରଶ୍ନ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କର ଯେପରି ସେମାନଙ୍କର ମଧ୍ୟରୁ ସାନ ସଂଖ୍ୟାର ଏକ ଚତୁର୍ଥାଂ ବଡ଼ ସଂଖ୍ୟାର ଏକ ପଞ୍ଚମାଂଶ ଠାରୁ ଚାରି ଅଧିକ ହେବ ଦେଖ ଆମେ ଯଦି ଏ ଗଣିତର ସମାଧାନ କରିବା ଆମେ ଅପସନ୍କୁ ନେଇକରି ଏ ଗଣିତର ସମାଧାନ କଲେ ସହଜ ହୋଇଯିବ ଦେଖ ପ୍ରଶ୍ନରେ ଦେଇଛି ଯେ ଦୁଇଟି କ୍ରମିକ ଯୁଗ୍ମ ଦୁଇଟି କ୍ରମିକ ଯୁଗ୍ମ କ୍ରମିକ ଯୁଗ୍ମ କହିଲେ କ'ଣ ନା ଛଅ ଆଠ କୋଡ଼ିଏ ବାଇଶ ଇଏ ହେଲା କ୍ରମିକ ଯୁଗ୍ମ ଏହିଭଳି ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯେଉଁ ସଂଖ୍ୟାର ସାନ ସଂଖ୍ୟାର ଏକ ଚତୁର୍ଥାଂଶ ବୋଲେ ଚାରି ଭାଗରୁ ଭାଗେ ଯେତେ ବଡ଼ ସଂଖ୍ୟାର ଏକ ପଞ୍ଚମାଂଶ ବୋଲେ ଏଇଟା ଏକ ଚତୁର୍ଥାଂଶ ହେଲା ଏକ ବେତ ଚାରି ଏକ ପଞ୍ଚମାଂଶ କହିଲେ ଏକ ହେତ ପାଞ୍ଚ କହିଲେ ସାନ ସଂଖ୍ୟାର ଏକ ହେତ ଚାରି ବା ଏକ ଚତୁର୍ଥାଂଶ ବଡ଼ ସଂଖ୍ୟାର ଏକ ପଞ୍ଚମାଂଶ ଠାରୁ ଚାରି ଅଧିକ ସାନ ସଂଖ୍ୟାଟାର ଏକ ଚତୁର୍ଥାଂଶ ବଡ଼ ସଂଖ୍ୟାର ପାଞ୍ଚ ଭାଗରୁ ଭାଗରୁ ଅଧିକ ଚାରି ଅଧିକ ହେଉ ତେବେ ଆମେ ଏହାକୁ କ'ଣ କରିବା ଅପସନ୍ ନେଇକି କରିବା ଏହାକୁ ଯଦି ଆମେ ଏକ୍ସ ନେଇକି ଏହାର ସମାଧାନ କରୁଛେ ତେବେ ହେଲା সময়াও তে অপশন এই কলে আমি দেখ এটি তা অর্থ সান সংখ্যাটি চারি দ্বারা বিভাজ্য যেহেতু একচতুর্থাংশ কুয়াছি বড় সংখ্যাটি পাঁচ দ্বারা বিভাজ্য তেমন আমি অপশন দেখা যে দুই দুইটি সংখ্যা আছে সেই সংখ্যা হল চারি সংখ্যা পাঁচ দ্বারা বিভাজ্য হচ্ছে দেখ এটি এ অপশন রে অত না

আমি কণ কৰিব নব্বাগ ভাগ নবা এঠাশীৰ পাঁচ ভাগৰু ভাগ নেবা আচ্ছা নব্বভ ভাগুৰু ভাগে কয় নবে গুণ এক পাঁচ নাই নাই এবাৰ পাঁচৰে কাটি দিয় পাঁচকে পাঁচ বোলে চাৰি চালিছ পাঁচ অষ্টা চালিছ অথৰ হ'ল বোলে ନବେର ଏକ ପଞ୍ଚମାଂ ହେଲା ଅଠର ତାହେଲେ ଅଠାଅଶୀର ନବା ଏକ ଚତୁର୍ଥାଂଶ ବୋଲେ ଏକ ଚାରି ଗ୍ରହଣ କରିଦେବା ତାକୁ ବୋଲେ ଚାରି ଦୁଇ ଗୁଣେ ଆଠ ଚାରି ଦୁଇ ଗୁଣେ ଆଠ କେତେ ହେଲା ବାଇଶ କେ ବାଇଶ ଦେଖ ଏଠି ପ୍ରଶ୍ନରେ କ'ଣ କୁହାଯାଇଛି ନା ବଡ଼ ସଂଖ୍ୟାର ଏକ ପଞ୍ଚମାଂଶାରୁ ଚାରି ଅଧିକ ହେବ ସାନ ସଂଖ୍ୟାର ଏକ ଚତୁର୍ଥାଂଶ ବୋଇଲେ ଏଠି ସାନ ସଂଖ୍ୟା ଯଦି ଅଠାଅଶୀ ହୁଏ ତାର ଏକ ଚତୁର୍ଥାଂଶ ବାଇଶ ଏବଂ ବଡ଼ ସଂଖ୍ୟାଟି ହେଲା ନବେ ତାର ଏକ ପଞ୍ଚମାଂଶ ହେଲା ଅଠର ଏବେ ଅଠରରେ ଚାରି ଯୋଗ କରିଦେଲେ ହେଉଛି ବାଇଶ ହେଲା ତେଣୁ ଏବେ ଆମେ ଏଇ ଅପସନ୍ଟି ପାଇଲେ ବି ଅପସନ୍ଟି ହେଉଛି ଠିକ ଅଠାଅଶୀ ଆଉ ନବେ ତେଣୁ ଆମର ଉତ୍ତର ହେବ ଅଠାଅଶୀ ଆଉ ନବେ ଦୁଇଟି ଯୁଗ୍ମ ସଂଖ୍ୟା ଯାହାର ସାନ ସଂଖ୍ୟାର ଏକ ଚତୁର୍ଥାଂଶ ବଡ଼ ସଂଖ୍ୟାର ଏକ ପଞ୍ଚମାଂଶ ଠାରୁ ଚାରି ଅଧିକ ପରବର୍ତ୍ତୀ ପ୍ରଶ୍ନ ଯେଉଁ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଯାହାର ଉଭୟ ଏକକ ଓ ଦଶକ ସ୍ଥାନରେ ଚାରି ରହିବ ଦେଖ ଏଠି କେତେଗୁଡ଼ିଏ ଅପସନ୍ ଅଛି ଅଠତିରିଶ ବାବନ ଅଠଚାଳିଶ ବାଷଠି ସେ କହୁଛି ଏଥିରୁ କେଉଁ ସ୍ୱାଭାବିକ କ୍ଷୁଦ୍ରତମ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଅର୍ଥାତ ସେ ସଂଖ୍ୟାର ବର୍ଗ ଗୁଣଫଳର ଚାରି ଗୁଣଫଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଏବଂ ତାର ଏକକ ଆଉ ଦଶକ ସ୍ଥାନର ଅଙ୍କ ଚାରି ହେବ ଦେଖ ଆମେ ଏଇ ଗଣିତର ସମାଧାନ ଅପସନ୍ ନେଇକି କରିପାରିବା ଅପସନ୍ରେ ରହିଛି ଅଠତିରିଶ ବାବନ ଅଠଚାଳିଶ ଆଉ ବାଷଠି ଦେଖ ଆମକୁ କୁହା ହେଇଛି ଏକକ ଦଶ କହରେ ଚାରି ରହିବ ତାହେଲେ ଆମେ ପ୍ରଥମେ କେଉଁ ସଂଖ୍ୟାରେ ଏକକ ଘରେ ଚାରି ରହୁଛି ଗୁଣିଲେ ସେହି ସଂଖ୍ୟାକୁ ଆମେ ଦେଖିଦେବା ଦେଖ ଅଠତିରିଶକୁ ଅଠତିରିଶ ଗୁଣିଲେ ଆଠଅଷ୍ଟ ଚଉଷଠି ଚାରି ରହିବ ବାବନରେ ମଧ୍ୟ ଏସବୁ ଦୁଇ ଦୁଇଗୁଣେ ଚାରି ଆଉ ଇଏ ସବୁଥିରେ ଏକ ଘରେ ଚାରି ରହିବ ତେବେ ଆମେ କ'ଣ କରିବା ନା ଅପସନ୍ ନେଇକି ତା'ର ବର୍ଗ ନିର୍ଣ୍ଣୟ କରିଦେବା ଅଠତିରିଶକୁ ଅଠତିରିଶରେ ଗୁଣିଦେବା ହେଲା ପ୍ରଥମ ଅପସନ୍ ନେଇଯିବା ଅଠତିରିଶ ଏବଂ ତାକୁ ଗୁଣିବା ଅଠତିରିଶରେ ହେଲା ଆଠ ଅଷ୍ଟା ଚଉଷଠି ଚାରି ରଖିଲା ଛଅ

ଦଶକ ଏକକ ସ୍ଥାନରେ ଚାରି ରହିଛି ଏବଂ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କହିଛି ତେବେ ଏଇ ଚାରୋଟି ଅପସନ୍ ଭିତରେ ଅଠତିରିଶ ହେଉଛି କ୍ଷୁଦ୍ରତମ ଏବଂ ତାର ଏକକ ଦଶକରେ ଚାରି ରହୁଛି ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଗୁଣଫଳ ହେଉଛି ତେବେ ଆମର ଏ ଅପସନ୍ଟି ଠିକ୍ ହେବ ଅଠତିରିଶ ହେଉଛି ଠିକ ଦେଖ ପରବର୍ତ୍ତୀ ପ୍ରଶ୍ନ ৰাম হৰি মধ্যৰে ৰাম হৰিছ বৰ্ষ বড় কেৱল ন ৰাম বড় হৰি ৰাম তিশ বৰ্ষ বড় যদি বাৰ বৰ্ষৰ বয়স হৰি বয়সৰ তিনি গুণ হু বাৰ বৰ্ষৰ বয়স হ'ব হৰি বয়সৰ তিনি গুণ তাৰপিছত ৰামৰ বয়স কেতে ଆମେ ରାମର ବୟସ ବାହାର କରିବାର ଅଛି ଦେଖ ଏଇ ଗଣିତର ସମାଧାନ ମଧ୍ୟ ଆମେ ଅପସନ୍ ନେଇକି କଲେ ଶୀଘ୍ର ଆଉ ସହଜ ହୋଇପାରିବ ରାମର ବୟସ ପଇଁତିରିଶ ବର୍ଷ ହେବ ଦେଖ ଏଠି ରାମ ଆଉ ହରି ହେଲା ଆମେ ରାମର ବୟସ ବାହାର କରିବାର ଅଛି ରାମର ବୟସ ଯଦି ଆମେ ପଇଁତିରିଶ ବର୍ଷ ନେବା ତେବେ ହରିର ବୟସ କେତେ ହେବ ନା ତାଠାରୁ ତିରିଶ ବର୍ଷ ସାନ ହେଉଛି ହରି କାରଣ ହରିଠାରୁ ରାମ ବଡ଼ ହେଲା ତିରିଶ ବର୍ଷ ତେଣୁ ହରି ତିରିଶ ବର୍ଷ ସାନ ହେବ ତେଣୁ ଏଥିରୁ ତିରିଶ ବର୍ଷ ପଇଁତିରିଶ ମାଇନସ୍ କରିଦେଲେ ଆଉ ରହିବ ହରିର ବୟସ ହେଇଗଲା ପାଞ୍ଚ ବର୍ଷ ହେଲା ସେ କ'ଣ କହିଛି ନା ଏବେ ବାର ବର୍ଷ ପରେ ଦୁଇ ତିନି ଗୁଣ ହେଇଯିବ ରାମର ବୟସ ଏଥିରେ ବାର ଯୋଗ କର ବାର ଯୋଗ କଲେ କେତେ ହେଲା সাত সতচাছ বৰ্ষ এতিৰে বাৰ যোগ কলে হৈগলা কেতে বাৰ পাঁচ সতৰ বৰ্ষ হ'ল তাৰপিছত সতৰৰ তিনি গুণ পঁয়লিছ নুহে তে ৰামৰ বয়স পঁতি বৰ্ষ হ'ব নাই এবাৰ বি অপশন নব্বা তেতিছ বৰ্ষ যদি ৰামৰ বয়স হ'ব তেতিছ বৰ্ষ তৰিৰৰ বয়স কেতে তিনি তিৰিছ বৰ্ষে সান তু হৰিৰ বয়স হ'ব তিনি বৰ্ষ হ'ল এবাৰ বাৰ বৰ্ষে তিনি গুণ হ'ব তু উভয় বয়সৰে উভয় বয়সৰে বাৰ লেখাই যোগ কৰ হ'ল এবাৰ বাৰ তেতিছৰে বাৰ যোগ কৰি দিলে তিনি দুই পাঁচ তিনি এক চাৰি পঁইচাছ বৰ্ষৰ আমক বাৰ বৰ্ষ হৰিকু হ'ল কেতে পোন্ধৰ বৰ্ষ তহ'লে সেই কেতিয়ে তিনি গুণ হ'ব হৰি বয়সৰ তিনি গুণ এই পোন্ধৰৰ তিনি গুণ হ'ব পঁচাশ তে আমাৰ বি অপশন টি হ'ল ঠিক আমে বি অপশনটা কু ঠিক দবা এবাৰ তবৰ বয়স হ'ল তেতিছ বৰ্ষী প্ৰশ্ন এক গণিত পৰীক্ষাৰ প্ৰশ্নপত্ৰ পচাশট্টি প্ৰশ্ন ଥିଲା ଯେଉଁଥିରେ ଠିକ ଉତ୍ତର ଦେଲେ ପାଞ୍ଚ ମାର୍କ ମିଳୁଥିଲା ଏବଂ ଭୁଲ ଉତ୍ତର ଦେଲେ ଦୁଇ ମାର୍କ କାଟି ଦିଆଯାଉଥିଲା ଯଦି ଜଣେ ପରୀକ୍ଷାର୍ଥୀ ଏହି ପରୀକ୍ଷାରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ସର୍ବମୋଟ ଦୁଇଶହ ବାଇଶ ମାର୍କ ପାଇଥାଏ ତେବେ ସେ କେତୋଟି ପ୍ରଶ୍ନର ଠିକ ଉତ୍ତର ଦେଇଥିଲେ ଦେଖ ଏଇ ଯେଉଁ ପ୍ରଶ୍ନ ଦେଇଛି ୟାକୁ ଆମେ ପଚାଶଟି ପ୍ରଶ୍ନ ସେ ପରୀକ୍ଷାରେ ଥିଲା ଗଣିତ ପରୀକ୍ଷାରେ ଏବଂ ଠିକ ଉତ୍ତର ପାଇଁ ପାଞ୍ଚ ମାର୍କ ମିଳିବ ଭୁଲ ଉତ୍ତର ପାଇଁ ଦୁଇ ମାର୍କ କଟା କାଟି ଦିଆଯିବ ଏବେ ଜଣେ ପରୀକ୍ଷାର୍ଥୀ ସବୁ ପ୍ରଶ୍ନର ଉତ୍ତର ଦେଇଛି ଭୁଲ ହେଉ ବା ଠିକ୍ ହେଉ ସବୁ ପ୍ରଶ୍ନର ଉତ୍ତର ଦେଇଛି ସେଥିରୁ ସେ ଦୁଇଶହ ବାଇଶ ମାର୍କ ପାଇଛି ତାହେଲେ ସେ କେତୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛି ଆମେ ବାହାର କରିବା କେତେଟା ପ୍ରଶ୍ନର ଠିକ୍ ଉତ୍ତର ଦେଇଛି ଦେଖ ଏଇଠି ଆମେ କ'ଣ କରିବା ନା ଅପସନ୍ ନେଇକରି ଏ ଗଣିତର ସମାଧାନ କଲେ ଆମକୁ ସହଜ ହୋଇପାରିବ ଶୀଘ୍ର ଉତ୍ତର ମିଳିବ ଦେଖ ଅପସନରେ ରହିଛି କ'ଣ ନା ପ୍ରଥମ ଅପସନ୍ ଅଛି ବୟାଳିଶ ହେଲା ବୟାଳିଶଟା ଠିକ ଉତ୍ତର ଦେଇଛି ପ୍ରଥମ ଅପସନରେ ଅଛି ବୋଲେ ବୟାଳିଶଟି ଯଦି ଠିକ ଉତ୍ତର ହେଲା ত'লে সেই মাৰ্ক পাৰ কেতে বয়ালিছ গুণ পাঁচ দেখ বয়ালিছ কু পাঁচ গুণি দিয়ুণ দহ পাঁচ কোডি এক একৈশ কেতে দুশ দশ মাৰ্ক পাৰ পুনি বাকী যি আঠটি ভূল এইটো ঠিক উত্তৰ যদি বয়ালিছ হ'ল আঠটি ৰত্তৰ হ'ল ইনকৰেক্ট আনচৰ ৰহিব আঠটা বোলে আঠটাৰু পুনি দুই দুই মাৰ্ক আঠ দুগুণে ষোল মার্ক কটা হব হল তেমন দুইশো ষোল রু ষোল মার্ক কাটলে হব না কারণ আমার উত্তর অশ্নরে অুইশ বাইশ নম্বর পাই তে এর তো মোট দুইশ দশ নম্বর হোক তেমন এ অপশন যাব না সেমতি একচাশ হব না যেহেতু বয়াশু সান হোক হলো একচাশ রুশ দশ ঠার কম মার্ক হব একচাশি হব না এবার ছয়াশ সি অপশন নেবা छयास अपसन नहीं कि देखा जदि से टी ठीक उत्तर दे थाए चारोटी भूल उत्तर दे देथब पचास प्रश्न रू तेणु तो छयासटार से ताको पांच मार्क लेखें पाइल पाँच रे गुणी दि पांचक तीस तीन पच को तीन तेईस है दुई तीस मार्क हो चारो मार्क से भूल देथव से ଚାରି ଦୁଗୁଣେ ହେଲା ଆଠ ମାର୍କ କଟା ହେବ ଏଥିରୁ ଫେଡ଼ାଣ ଆଠ ମାର୍କ କାଟିଦେବା ହେଲା ଆଠ କାଟି କାଟିଦେଲେ ହେଲା କେତେ ଦୁଇଶହ ବାଇଶ ଅତ୍ୟ ପ୍ରଶ୍ନରେ ଅଛି ଦୁଇଶହ ବାଇଶ ମାର୍କ ସେ ପାଇଛି ତେଣୁ ଆମର ସି ଅପସନ୍ ହେବ ଛୟାଳିଶଟି ପ୍ରଶ୍ନର ଉତ୍ତର ସେ ଠିକ ଦେଇଥିଲା ହେଲା ସି ଉତ୍ତର ଅପସନ୍ଟି ଠିକ୍ ଦେଖ ପରବର୍ତ୍ତୀ ପ୍ରଶ୍ନ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ସ୍ଥାନଟି ତିନି ଅଟେ ଏହାର ଏକକ ଓ ଦଶକ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଦତ୍ତ ସଂଖ୍ୟାର ଏକ ସାତ ହେଲେ ସଂଖ୍ୟାଟି କେତେ ଦେଖ ଏ ପ୍ରଶ୍ନଟି ଆଗ ବୁଝିବା ଯେ କହୁଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଏକକ ସ୍ଥାନର ଅଙ୍କ ହେଉଛି ତିନି ଦେଖ ଏଇଠି ଯେଉଁ ଅପସନ୍ ଗୁଡ଼ିକ ଅଛି ଆମେ ଅପସନ୍ ନେଇକି ଏହାର ସମାଧାନ କରିବା ଅପସନ୍ ଗୁଡ଼ିକ ଯେଉଁ ଅଛି ପ୍ରତ୍ୟେକ ଅଙ୍କର ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନ ଅଙ୍କ ମଧ୍ୟ ତିନି ରହିଛି ତେବେ ଏହାର ଏକକ ଆଉ ଦଶକ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଦତ୍ତ ସଂଖ୍ୟାର ଏକତଃ ସାତ ହେବ हेला एकैतो सात हे संख्या टिकते देखो दुइटिया को इ संख्या रो अंक रो समष्टि संख्या एक एकैतो सात संख्या रो एकैतो 7 কইले संख्या रो 7 भाग रु भागे हेला समष्टि हव संख्या रो 7 भाग रु भागे देखो इथि आमे गोटी गोटी ऑप्शन नेका को परीक्षा करि परिवा प्रथमे आमे 83 नवा हेला 83 रो एकैतो 7 बार अच्छा तेयासी सात द्वारा विभाज्य हो देख सत के बड़ी एक तेरह है ते ये सात द्वारा विभाज्य नुहे तेणु ये उत्तर है, है द्वितीय ऑप्शन नवा तेपन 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 भी सात द्वारा विभाज्य नुह तेयानबे है ते तेयानबे को तो एक है तो सात बोले सात सत रु भागे बोले तेयन को सात सतरे के कराया ये बढ़ू दुई तेईस ये भी सात द्वारा विभाज्य नुह एसठी ते नवा तेसठी को सतरे भाग कले तेसठ तो सात ते तो है सत नुआ तेसठी बोले कैसे है ना एक हत সংখ্যার এক সাত সে সংখ্যার অঙ্ক মান সমষ্টি সহিত সমান বলে এটি যে তেষি অগ তিন এবং সে সাত মধ্যে সেই নেণু এটি ডি অপশনটি হচ্ছে ঠিক উত্তর তেষি সংখ্যা তার অঙ্কমানকর সমষ্টি সংখ্যার এক সাত ଦେଖ ପରବର୍ତ୍ତୀ ପ୍ରଶ୍ନ ଛଅ ଯୋଗ ଦୁଇ ଗୁଆଣ ଟୁଏଲଭେଣ୍ଟି ୱାନ୍ ପ୍ଲସ୍ ନାଇଣ୍ଟିନ୍ ମାଇନସ୍ ନାଇନର ରୁଟ୍ ଓଭର୍ ଦେଖକୁ ସରଳ କଲେ କେତେ ହେବ ଦେଖ ଏଠି ଆମର ରୁଟ୍ ଓଭର୍ ଦେଇଛି ଦେଖୁଛ ଆମେ ଏବେ ଏଥିରେ ପ୍ରଥମେ ଏ ଯେଉଁ ରୁଟ୍ ଓଭର୍ ସବୁ ଦିଆଯାଇଛି ଆମେ ଇ ତାକୁ ସରଳ କଲେ ଏହାର ସମାଧାନ କରିବା ପାଇଁ ହେଲେ ଆମେ ରାଇଟ୍ ସାଇଟରୁ ଆଗ ଏହାର ଉତ୍ତର ବାହାର କରିବା ହେଲା ରାଇଟ୍ ସାଇଟ୍ରେ କ'ଣ ଅଛି ନା ନାଇନ୍ର ରୁଟ୍ ଓଭର୍ ହେଲା ନାଇନ୍ର ରୁଟ୍ ଓଭ ବୋଲେ ନାଇନ୍ର ରୁଟ୍ ଓଭର କେତେ ଦେଖ ତିନି ରୁଟ୍ ଓଭର କହିଲେ ବର୍ଗ ମୂଳ ବୋଲେ ତିନିର ବର୍ଗ ନଅ ନଅର ବର୍ଗ ମୂଳ ତିନି ତେଣୁ यठी अपसन आसीगला जो रूट ओवर उठला उत्तर होन बोले एटी रही के नाइटीन माइनस तीन ए रूट ओवर उठीगला तार रूट ओवर देखी कौन हब ना प्रथम आम नाइटिन उन्न वियोग उन्न वियोग षोह ते ଷୋହଳର ରୂପ ବର୍ଗମୂଳ ଷୋହଳର ବର୍ଗମୂଳ ହେଉଛି ଚାରି ହେଲା ଏହାର ବର୍ଗମୂଳ ହେଇଗଲା ଚାରି ଏବେ ସେ ଏଠି ରହିଲା ଇଏ ଇଏ ଦ୍ୱିତୀୟ ଏଇଟା ଉଠିଗଲା ଏବେ ରହିଲା କିଏ ଆସେ ଆଉ ନା ଏକୋଇଶ ଯୋଗ ଚାରି ହେଲା ଏକୋଇଶକୁ ଚାରିରେ ଯୋଗ କରିଦିଅ କେତେ ହେଇଗଲା ପଚିଶ ବୋଲେ ଏଇଠି ପଚିଶ ହେଇଗଲେ ପଚିଶର ବର୍ଗମୂଳ ନେଇଯିବା ପଚିଶର ବର୍ଗମୂଳ ହେଉଛି କେତେ ନା ପାଞ୍ଚ ଏ ଯେଉଁ ପାଞ୍ଚ ରହିଲା ଲାଷ୍ଟ ବେଳକୁ ପାଞ୍ଚ ଗୁଣ ଦୁଇ ଆଉ ଯୋଗ ଏମିତି ହେଇକି ଅଛି ଛଅ ଯୋଗ ଦୁଇ ଗୁଣ ପାଞ୍ଚର ରୁଟ୍ ଓଭର ଏବେ ସବୁ ରୁଟ୍ ଓଭର ଉଠିଗଲା ପରେ ରହିଲା ସିକ୍ସ ପ୍ଲସ୍ ଟୁ ଇଣ୍ଟୁ ଫାଇଭ୍ ତାହେଲେ ଏହାକୁ ଆମେ କ'ଣ କରିବା ନା ଆମେ ଜାଣିଛେ ସରଳ କଲେ ଆଗ ଗୁଅଣକ୍ରିୟା ହେବ ତେଣୁ ପାଞ୍ଚ ଦୁଗୁଣା ହେଲା ଦଶ ଦଶରେ ଛଅ ମିଶିଲେ ଷୋହଳ ଏବଂ ଷୋହଳର ବର୍ଗମୂଳ ହେଇଗଲା ଚାରି ତେବେ ଆମର ଏ ଅପସନ୍ ଚାରି ଅଛି ଠିକ ଚାରି ହେବ ୟାରକୁ ସରଳ କଲେ ତାର ମୂଲ୍ୟ ହେବ ଚାରି ପରବର୍ତ୍ତୀ ପ୍ରଶ୍ନ ଯଦି ଏକ ଧାଡ଼ିରେ ଛଅଟି ସ୍ତମ୍ଭ ସମଦୂରତାରେ ରହନ୍ତି ଏବଂ ପ୍ରଥମ ଓ ଚତୁର୍ଥ ଖମ୍ବ ମଧ୍ୟରେ ବ୍ୟବଧାନ ଷାଠିଏ ମିଟର ହୁଏ ତେବେ ପ୍ରଥମ ଓ ଶେଷ ଖମ୍ବ ମଧ୍ୟରେ ଦୂରତା କେତେ ହେଉ দেখ সে প্রশ্ন অনুসার কটি খোটি ধাড়ি সমদূরতার অখ ছ খুঁটি ধাড়ি আমি রক্ষা এক দুই তিন চার পাঁচ ছভড় ছুটি রয়েছে হল এবার প্রথম রু চতুর্থ প্রথম রু চতুর্থ খুঁটি মধ্যে ব্যবধান হচ্ছে ନା ଷାଠିଏ ମିଟର ହେଲା ବ୍ୟବଧାନ ହେଲା ଷାଠିଏ ମିଟର ଏବେ ଦେଖ ଏଇ ଯେଉଁ ପ୍ରଥମରୁ ଚତୁର୍ଥ ଖୁଣ୍ଟି ଭିତରେ ବ୍ୟବଧାନ ବା ଯେଉଁ ଫାଙ୍କର କହୁଛେ ଆମେ ତିନୋଟି ଅଛି ତେଣୁ ଷାଠିଏକୁ ତିନି ଭାଗ କରିଦେଲେ ପ୍ରତି ଖୁଣ୍ଟ ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ ରହିବ କୋଡ଼ିଏ ମିଟର ଏବେ ଇଏ ମଧ୍ୟ ସେମିତି କୋଡ଼ିଏ ମିଟର ଲେଖାଏଁ ରହିବ ସମଧୁରତାରେ କୁହା ହେଇଛି ତେବେ ଇଏ କେତୋଟି କୋଡ଼ିଏ ହେଲା ନା ଏକ ଦୁଇ ତିନି ଚାରି ପାଞ୍ଚଟି କୋଡ଼ିଏ ଅର୍ଥାତ୍ କୋଡ଼ିଏ ପଞ୍ଚା ଶହେ ବୋଲେ ପ୍ରଥମ ଆଉ ଷଷ୍ଠ ଖୁଣ୍ଟର ବ୍ୟବଧାନ ହେଉଛି ଶହେ ମିଟର ଆମେ ଏବେ ଆମର ଅପସନ୍ରେ ରହିଛି ଅପସନ୍ରେ ଆମର ରହିଛି ସି ଅପସନ୍ଟି ଠିକ୍ ଅଛି ହେଲା କୋଡ଼ିଏ ଶହେ ମିଟର ହେଉଛି ଏ ପ୍ରଥମ ଆଉ ଷଷ୍ଠ ଖୁଣ୍ଟି ମଧ୍ୟରେ ବ୍ୟବଧାନ